ସମୁଦ୍ର କୂଳରେ ଥୁଆ ହୋଇଥିବା ଏକ ପିଲାର ଚପଲ ସମୁଦ୍ର ଲହଡ଼ିରେ ଭାସିଯିବା ପରେ ପିଲାଟି ତାର ଗୋଡ଼ର ବୁଢ଼ା ଆଙ୍ଗୁଠିରେ ଲେଖିଦେଇଥିଲା ସମୁଦ୍ର ଚୋର। ଏହି ସମୟରେ ମାଛ ମାରିବାକୁ ଯାଇଥିବା ଜଣେ ଧୀବର କୂଳରେ ଡଙ୍ଗା ଲଗାଇ ସମୁଦ୍ରକୁ ପ୍ରଣାମ କରି ବାଲିରେ ଲେଖିଥିଲା ଅନ୍ନଦାତା ସମୁଦ୍ର। ପରେ ପରେ ବୁଢ଼ୀଟିଏ ତାର ପୁଅକୁ ସମୁଦ୍ର ଢେଉରେ ହରାଇବା ପରେ କାନ୍ଦି କାନ୍ଦି ଲେଖିଯାଇଥିଲା ହତ୍ୟାକାରୀ ସମୁଦ୍ର। ଅନ୍ୟ ଏକ କୂଳରେ ଜଣେ ବୟୋବୃଦ୍ଧ ସମୁଦ୍ର କୂଳରୁ ମୁକ୍ତା ସଂଗ୍ରହ କରି ଲେଖିଯାଇଥିଲା ମହାଦାନୀ ସମୁଦ୍ର। କିନ୍ତୁ ଏସବୁ କଥାକୁ ଏ ବିଶାଳ ସମୁଦ୍ର ଖାତିର ବା କରନ୍ତା କାହିଁକି? ଅନ୍ୟ ଏକ ଲହଡ଼ି ଆସି ଏ କଥାକୁ ସବୁ ଲିଭାଇ ଦେଇଗଲା। ସେଇଥିପାଇଁ ତ ସେ ବିଶାଳ ସମୁଦ୍ର। ତେଣୁ ସମୁଦ୍ର ପରି ବିଶାଳ ହୃଦୟ ବ୍ୟକ୍ତି କୌଣସି ଛୋଟ ମୋଟ କଥାକୁ ଖାତିର କରିନଥାଏ। ଏଠି ଲୋକ ବୁଲି ପଡ଼ିଲେ ଗୋଟେ କଥା କୁହନ୍ତି, ସବୁବେଳେ ପରିସ୍ଥିତି ଦେଖି ଲୋକେ ତାଙ୍କର କଥା ବଦଳାଇଥାନ୍ତି। ଆପଣ ଯଦି ଲୋକମାନଙ୍କର କଥାକୁ ଶୁଣୁଥିବେ ଆପଣ ସେଇଠାରେ ହିଁ ଅଟକି ଯିବେ। ଏଠାରେ ଚାହାରେ ମାଛିଟିଏ ପଡ଼ିଲେ ଆମେ ଚାହା ଫୋପାଡ଼ିଥାଉ, କିନ୍ତୁ ଘିଅରେ ମାଛିଟିଏ ପଡ଼ିଲେ ମାଛି କାଢ଼ି ଫୋପାଡ଼ିଥାଉ। ଏଇ ତ ଆମର ମାନସିକତା। ତେଣୁ ନିଜ କର୍ମ କରି ଚାଲ, ଡ୍ୟୁଟି ଇଜ୍ ଗଡ଼। କାହାରି ସମାଲୋଚନା ବା କୁଚ୍ଛାରଟନାକୁ ଖାତିର ନକରି ନିଜ ଲକ୍ଷ୍ୟ ପଥରେ ଆଗେଇ ଚାଲିଲେ ସମୁଦ୍ର ପରି ଆପଣ ବି ମହାନ ହୋଇପାରିବେ। କଥାଟି ଯଦି ଆପଣଙ୍କ ମନକୁ ଛୁଇଁଥାଏ, ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ ସେୟାର୍ କମେଣ୍ଟ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।